ଜୟ ମା ମଙ୍ଗଳା। ବହୁତ ଦିନ ପରେ ଆମେ ବାହାରିଲୁ କାକଟପୁର ମଙ୍ଗଳା ବୋଲି। ବହୁତ ମନରେ ଆଶା ଅଭିଳାଷା ନେଇ ବାହାରିଥିଲୁ, କାହିଁକିନା ବର୍ଷେ ହେଇଯିବ ଆମେ ଯିବୁ ଯିବୁ କହି ମଙ୍ଗଳାଙ୍କ ପାଖକୁ ଦର୍ଶନ କରିବାକୁ ଯାଇପାରୁନଥିଲୁ। ଯାହା ହଉ, ମା ମଙ୍ଗଳାଙ୍କର ଡୋରି ଲାଗିଲା ଆଉ ଆମେ ସମସ୍ତେ ଫ୍ୟାମିଲି ମିଶିକି ଯାଇଥିଲୁ। ସେଠି ଗୋଟେ ଛୋଟ ଯାତ୍ରା ଲାଗିଥିଲା। ଯାତ୍ରା ତ ନୁହଁ, ନୂଆବର୍ଷ ଟାଇମ୍ ଥିଲା। ସବୁ ଦର୍ଶକମାନେ ପ୍ରାୟତଃ ଆସିଥାନ୍ତି ପୁରୀ ଜଗନ୍ନାଥ ଆଉ ମା ମଙ୍ଗଳାଙ୍କର ଦର୍ଶନ କରିବାକୁ। ତ ବହୁତ ସାରା ଲୋକ, ସେଦିନ ବି ବାର ଥାଏ ମଙ୍ଗଳାଙ୍କର, ବହୁତ ସାରା ଲୋକ ଦର୍ଶନ କରିବାକୁ ଆସିଥାନ୍ତି। ଆମେମାନେ ବି ଲାଇନ୍ରେ ରହିଲୁ। ବହୁତ ଭିଡ଼ ଥିଲା, କିନ୍ତୁ ବହୁତ ସୁନ୍ଦର ଦର୍ଶନଟିଏ ହେଲା। ଯାଇକି ଆମେ ସିଧା ମା ମଙ୍ଗଳାଙ୍କ ପାଖରେ ପହଞ୍ଚିଲୁ। ଆଉ ମା ମଙ୍ଗଳାଙ୍କର ଗୋଟେ ସେଦିନ ମା ମଙ୍ଗଳାଙ୍କୁ ତାଙ୍କର ବାର ହିସାବରେ ସବୁ ମାନେ ବେଶ କରାହୁଏ। କେଉଁଦିନ ମା ମଙ୍ଗଳା ମାନେ ଅଲଗା ଅଲଗା ବେଶରେ ସବୁ ତାଙ୍କୁ ସଜା ବି ହେଇଥାଏ। ମୁଁ ତ ଠିକ୍ସେ ଜାଣିନି ତାଙ୍କର କେଉଁ ବେଶ ସେଦିନ ଥିଲା। ବହୁତ ସୁନ୍ଦର ବି ଦେଖାଯାଉଥିଲେ ମା। ଆମେ ଦର୍ଶନ କଲୁ, ଭୋଗରାଗ କଲୁ। ପାଖରେ ଗୋଟେ ଜଗନ୍ନାଥଙ୍କର ତାଙ୍କର ମୂର୍ତ୍ତି ବି ଅଛି, ପୂଜା ପାଉଛନ୍ତି, ସେଟା ବି ଦେଖିଲୁ, ବହୁତ ଭଲ ଲାଗିଲା। ନଡ଼ିଆ ଭୋଗ ଆମେ ସେଠୁ କଲୁ। ନଡ଼ିଆ ଭୁବନେଶ୍ୱରରେ ଆପଣ ଯେତିକି ରେଟ୍ରେ କିଣିବେ, ସେଠି କିନ୍ତୁ ଯେହେତୁ ମାନେ ନଡ଼ିଆର ଦେଶ କହିଲେ ଚଳେ ମଙ୍ଗଳାଙ୍କର ପାଖ ଗାଁ ଗୁଡ଼ିକ, ତ ବହୁତ ଶସ୍ତାରେ ବି ମାନେ ଆମକୁ ନଡ଼ିଆ ବି ମିଳିଥିଲା। ନଡ଼ିଆ 8-10ଟା ଖଣ୍ଡେ ଭୁବନେଶ୍ୱର ଆମେ ଘରକୁ ନେଇକି ଆସିଥିଲୁ। ମଙ୍ଗଳାଙ୍କ ପାଖରେ ନଡ଼ିଆ ଫଟେଇ ଭୋଗରାଗ କରି ଦର୍ଶନ କରି ଫେରିଥିଲୁ।